हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम दशम श्रेणी साहित्य सिंधु बहर गल्प विभाग द्वितीय अध्याय कालर कपोल तलेर प्रश्नावली नंबर 1 रु 25 जाए आलोचना करिबा। तो देख कालर कपोल तो कपोल तलेर प्रश्नावली देख निर्दिष्ट उत्तर मूलक दी। 1 नंबर क्वेश्चन कौन अच्छी धौली पहाड़ पादेश नदी बही जा तो तार उत्तर कौन हम ना दया नदी बही जा बुझीगला कि नहीं। तो धौली पहाड़ पादेश दया नदी बही जा। 2 नंबर क्वेश्चन देख कौन अच्छी अंगद चौधरी क्यों विषय छात्र थे तो देख तार उत्तर कौन लिखब ना से इतिहास विषय छात्र अंगद चौधरी इतिहास विषय छात्र। 3 नंबर क्वेश्चन देख कौन अच्छी ना अंगद चौधरी क्यों विश्वविद्यालय छात्र तो देख तार उत्तर कौन लिखब ना अंगद चौधरी नालंदा विश्वविद्यालय छात्र। को विश्वविद्यालय ना नालंदा विश्वविद्यालय छात्र। 4 नंबर क्वेश्चन देख कौन अच्छी अंगद कहार शिलालेख पढ़ी उत्तर कौन लिखब ना अंगद मगध सम्राट मगध सम्राट अशोक शिलालेख पढ़ी बुझीगला। 5 नंबर क्वेश्चन देख कहा स्पर्श से अंगद चमकी पड़े तार उत्तर लिख जने राजवंशीय दीर्घदेही पुरुषंक तो जने राजवंशीय दीर्घदेही पुरुष संस्पर्श से अंगद चमकी पड़े। 6 नंबर क्वेश्चन देख कौन अच्छी आपण कौन कलिंगर महाराजा यह किए क्या तो तार उत्तर कौन लिखब ना यह अंगद चौधरी से ही दीर्घदेही राजवंशीय राजवंशी से ही दीर्घदेही राजपुरुष को कही कि लिख ना यह अंगद चौधरी अंगद चौधरी से ही दीर्घदेही राजपुरुष को कही राजपुरुष को कही बुझीगला कि नहीं। तो देख आपण कौन कलिंगर महाराज यह अंगद चौधरी से दीर्घदेही राजपुरुष को कही। 7 नंबर क्वेश्चन अच्छी कौन मु तो दुनिया रे सबुठारु शीघ्र चले यह कहार उक्ति तो देख तार उत्तर कौन लिखब ना यह दीर्घदेही राजपुरुष उक्ति यह कहार उक्ति ना यह दीर्घदेही राजपुरुष उक्ति राज्य पुरुष उक्ति बुझीगला। 8 नंबर क्वेश्चन लगे तेणु मु तो दुनिया सब शीघ्र चले यह कहार उक्ति ना यह दीर्घदेही राजपुरुष उक्ति। 8 नंबर अच्छे देख कलिंग महाराणी नाम कौन थी ना कलिंग महाराणी नाम कुरुबकी थी तार उत्तर कौन हम ना उत्तर कुरुबकी बुझीगला कि नहीं। तो कलिंग महाराणी नाम कुरुबकी थी। 9 नंबर क्वेश्चन अच्छे देख क्यों मैंने महाराणी को ससंभ्रम अभिवादन जनइले तो तार उत्तर कौन लिखब ना पात्र मंत्री पारिषद वर्गों समेत समस्त सेनानायक महाराणी को ससंभ्रम अभिवादन जनइले तो उत्तर कौन लिखब है कि क्यों मैंने महाराणी को ससंभ्रम अभिवादन जनइले ना पात्र मंत्री पारिषद वर्गों समेत समस्त सेनानायक महाराणी को ससंभ्रम अभिवादन जनइले। 10 नंबर क्वेश्चन अच्छे देख कहा सहित राजजेमा दरबार कक्ष को आसिले तो तार उत्तर देख कौन लिखब ना राजजेमा राजेश्वरी निजर पति दरबार कक्ष को आसिले तो कौन लिखब ना राजजेमा राजेश्वरी है कि निजर लिखा निजर पति पति निजर पति तो कौन लिखब ना राजजेमा राजेश्वरी
ନିଜର ପତିଙ୍କ ସହ ଦରବାର କକ୍ଷକୁ ଆସିଲେ। କାହା ସହିତ? ମାନେ ରାଜଜେମା ରାଜେଶ୍ୱରୀ ନିଜର ପତିଙ୍କ ସହ ରାଜଜେମା ଦରବାରକୁ ଆସିଲେ। ରାଜଜେମା ରାଜେଶ୍ୱରୀ ନିଜର ପତିଙ୍କ ସହ ଦରବାର କକ୍ଷକୁ ଆସିଲେ, ହେଲା କି? ଏଠି ଲେଖିବ କ'ଣ ନା ରାଜଜେମା ରାଜେଶ୍ୱରୀ, ରାଜଜେମା ରାଜେଶ୍ୱରୀ, ରାଜେ ରାଜେଶ୍ୱରୀ, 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 ରାଜଜେମା ରାଜେଶ୍ୱରୀ ନିଜର ପତିଙ୍କ ସହ, ହେଲା କି, ଦରବାର କକ୍ଷକୁ ଆସିଲେ। ତାପରେ ଏଠି ଲେଖିବ, ହେଲା କି? ତାପରେ 11 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖ କଳିଙ୍ଗ କିଏ ଆକ୍ରମଣ କରିଛନ୍ତି? ନା ଉତ୍ତର ଲେଖିବ କ'ଣ ନା ମଗଧ ସମ୍ରାଟ ଅଶୋକ। କଳିଙ୍ଗ ମଗଧ ସମ୍ରାଟ ଅଶୋକ ଆକ୍ରମଣ କରିଛନ୍ତି। 12 ନମ୍ବର କ୍ୱେଶ୍ଚିନ୍ ଅଛି, ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? ନା ଯୁଦ୍ଧ ଉତ୍ତରରେ କ'ଣ ହେବ ନା ଧଉଳିଠାରେ, ଧଉଳିଠାରେ, ହେଲା କି, ଧଉଳିଠାରେ ଯୁଦ୍ଧ, ଧଉଳିଠାରେ, ହେଲା କି, ଧଉଳିଠାରେ ଆରମ୍ଭ ହୋଇଗଲାଣି। 13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା ଅଚାନକ ଆକ୍ରମଣରେ କଳିଙ୍ଗର କ'ଣ ଧ୍ୱଂସ ହୋଇଛି? ନା ଅଚାନକ ଆକ୍ରମଣରେ କଳିଙ୍ଗର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ହେଲା କି। ଉତ୍ତରରେ କ'ଣ ଲେଖିବ ନା କଳିଙ୍ଗର ସୀମାନ୍ତ ବାହିନୀ, ସୀମାନ୍ତ ବାହିନୀ, ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ବୁଝିହେଲା କି ନାହିଁ? ତ ଅଚାନକ ଆକ୍ରମଣରେ କଳିଙ୍ଗର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ତାପରେ ଦେଖ 14 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହାର କାହାର ଉକ୍ତି? ନା ଏହା ହେଉଛି କଳିଙ୍ଗର, ଏହା କାହାର ଉକ୍ତି? ନା କଳି ଉତ୍ତରରେ, ହେଲା କି, ଉତ୍ତର ଲେଖିବ କଳିଙ୍ଗର ମହାମନ୍ତ୍ରୀଙ୍କ ଉକ୍ତି, ମହାମନ୍ତ୍ରୀଙ୍କ ଉକ୍ତି, ବୁଝିପାରିଲ କି ନାହିଁ? ତ କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କଳିଙ୍ଗର ମହାମନ୍ତ୍ରୀଙ୍କ ଉକ୍ତି। 15 ନମ୍ବର କ୍ୱେଶ୍ଚିନ୍, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ତ ରାଜେଶ୍ୱରୀ ହେବ କ'ଣ, ଉତ୍ତରରେ ଲେଖିବ କ'ଣ ନା 12 ଜଣ, 12 ଜଣ, 12 ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ, ବୁଝିହେଲା କି ନାହିଁ? ତାର 16 ନମ୍ବର ଅଛି, ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ନା ରାଜେଶ୍ୱରୀ ପାଞ୍ଚ, ଉତ୍ତରରେ କ'ଣ ଲେଖିବ ନା 5 ଜଣ, 5 ଜଣ, 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ। 17 ନମ୍ବର କ୍ୱେଶ୍ଚିନ୍ରେ ଦେଖ କ'ଣ ଅଛି ନା ଯୁଦ୍ଧରେ କେତେ ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ? ତ ତା ଉତ୍ତରରେ କ'ଣ ଲେଖିବ ନା ଯୁଦ୍ଧରେ, ହେଲା କି, 12 ଜଣ, ଯୁଦ୍ଧରେ 12 ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ। 18 ନମ୍ବର କ୍ୱେଶ୍ଚିନ୍ ଅଛି, ରକ୍ତର ନଦୀ କିଏ ପାଲଟିଲା? ତ ଉତ୍ତରରେ ଲେଖିବ କ'ଣ ନା ଦୟାନଦୀ, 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 ରକ୍ତର ନଦୀ ଦୟାନଦୀ ପାଲଟିଲା। ତାପରେ 19 ନମ୍ବର ଅଛି, କଳିଙ୍ଗ ଯୁଦ୍ଧ କେତେ ମାସ ଲାଗିଥିଲା? ନା ଉତ୍ତରରେ ଲେଖିବ କଳିଙ୍ଗ ଯୁଦ୍ଧ 4 ମାସ ଲାଗିଥିଲା, 4 ମାସ ଲାଗିଥିଲା। 20 ନମ୍ବର କ୍ୱେଶ୍ଚିନ୍ ଅଛି, କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ? ନା 2 ଦିନରେ, ହେଲା କି, 2 ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ। ମଗଧ ସମ୍ରାଟ କିଏ ନା ଅଶୋକ, ବୁଝିହେଲା, ତାଙ୍କୁ କହିଥିଲେ। 21 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖ ମଗଧ ସୈନ୍ୟଙ୍କ ନିକଟରୁ କ'ଣ ସରି ଆସିଥିଲା? ନା ମଗଧ ସୈନ୍ୟଙ୍କ ନିକଟରୁ ରସଦ, ରସଦ ସରି ଆସୁଥିଲା, ବୁଝିହେଲା। 22 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖ ନା ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ହେଲେ? ତା ଉତ୍ତରରେ ଲେଖିବ ଅଶୋକ ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ, ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। 23 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖ ରାଜେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? ତା ଉତ୍ତର ଲେଖିବ କ'ଣ ରାଜେଶ୍ୱରୀ ମଗଧ ସେନାପତିଙ୍କ, ମଗଧ ସେନାପତିଙ୍କ, ସେନାପତିଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ, ବୁଝିହେଲା କି ନାହିଁ? ତାପରେ ଦେଖ 24 ନମ୍ବର ଅଛି, କ'ଣ ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ତା ଉତ୍ତରରେ କ'ଣ ଲେଖିବ ନା ଷଡ଼ଯନ୍ତ୍ର ହେଉଛି, ବା ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର, ବା ରାଜନୀତିର ବ୍ରହ୍ମାସ୍ତ୍ର କହିଲେ ଷଡ଼ଯନ୍ତ୍ରକୁ ବୁଝାଯାଏ, ବୁଝିହେଲା କି ନାହିଁ? 25 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖ ଶାନ୍ତି ସ୍ତୂପ କେଉଁଠି ଅବସ୍ଥିତ? ତ ତା ଉତ୍ତରରେ ଲେଖିବ ଶାନ୍ତି ସ୍ତୂପ ଧଉଳିଠାରେ ଅବସ୍ଥିତ, ଧଉଳିଠାରେ ଅବସ୍ଥିତ, ବୁଝିହେଲା। ତ ଦେଖ
ତୁମର ଏଇ କାଳର କପୋଳ ତଳେ ଯେଉଁ ଥିଲା ପ୍ରଶ୍ନାବଳୀ ନମ୍ବର 1 ରୁ 25 ଯାଏଁ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ବୁଝିପାରିଥିବ, ଗୋଟିକୁ ଲାଇକ୍ କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନେବ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସନ୍ତା ନୋଟିଫିକେସନ୍ ପଳାଇବ। ଥ୍ୟାଙ୍କ ୟୁ।